ନୟାଗଡ଼ରେ ଚାଷୀଙ୍କ କାମରେ ଆସୁନି ବାଘୁଆ ଜଳସେଚନ ପ୍ରକଳ୍ପ। ଡ୍ୟାମରେ ପାଣି ଥିଲେ ବି ଚାଷୀଙ୍କ ଜମିକୁ ମାଡ଼ୁନି। ମରାମତି ଅଭାବରୁ ଅବ୍ୟବସ୍ଥା ଘେରରେ କୋଟି କୋଟି ଟଙ୍କାର ପ୍ରକଳ୍ପ ଭାଙ୍ଗି ଗଲାଣି। ପ୍ରକଳ୍ପ ଭୁଷୁଡ଼ି ଗଲାଣି ଭିତ୍ତିଭୂମି। ନୟାଗଡ଼ ପଡ଼ୋଶୀ ଗଞ୍ଜାମ ଜିଲ୍ଲାରେ ଚାଷ ଜମିକୁ ଜଳସେଚିତ କରିବାକୁ ରହିବାଙ୍କରେ ତିଆରି ହୋଇଥିବା ବାଘୁଆ ଜଳସେଚନ ପ୍ରକଳ୍ପ ଚାଷୀଙ୍କ କାମରେ ଆସୁନି। ରକ୍ଷଣାବେକ୍ଷଣ ଅଭାବ ଏବଂ ସରକାରୀ ଅନୁଦାନ ହରିଲୁଟ କାରଣରୁ ଏବେ ମାଟିରେ ମିଶିବାକୁ ବସିଛି ଏହି ପ୍ରକଳ୍ପ। ମରାମତି ପାଇଁ ଥରକୁ ଥର ଅନୁଦାନ ଆସୁଥିଲେ ବି ଇଏ ହେଉଛି ପ୍ରକଳ୍ପର ଅବସ୍ଥା। କେଉଁଠି ପଥର ପ୍ୟାକିଂ ଭାଙ୍ଗିଗଲାଣି ତ ଆଉ କେଉଁଠି ଗଛ ବୁଦା କାରଣରୁ ଯାଞ୍ଚ କରିବା କଷ୍ଟକର। ଚାଷୀଙ୍କ ଅଭିଯୋଗ, ଚାଷ ଜମି ପାଖରେ ଥିଲେ ବି ପାଣି ମାଡ଼ୁନି। ବାଘୁଆ ଡ୍ୟାମ୍ ବାବଦରେ ବର୍ତ୍ତମାନ ଆମେ ହଳନ୍ଦା ବୋଲି ବାସିନ୍ଦା କୌଣସି ସୁବିଧା ପାଇପାରୁନୁ। ଯେକୌଣସି ବର୍ତ୍ତମାନ ସୁବିଧା ଆସିଲା ସେ ନେତା ମନ୍ତ୍ରୀ ସବୁ ଖାଇଯାଉଛନ୍ତି, ଆମର ସୁବିଧା କିଛି ଆମେ ପାଇପାରୁନୁ। ଯେକୌଣସି ବର୍ତ୍ତମାନ ରିପେୟାରିଂ ପାଇଁ ଆସିଲେ ମଧ୍ୟ ସେ କିଛି ବର୍ତ୍ତମାନ କରୁନାହାନ୍ତି, ପଇସା ତାକୁ ଦେଖେଇ ମାରିଦେଉଛନ୍ତି, ହଡ଼ବ କରୁଛନ୍ତି ଆଉ କ'ଣ। ତେଣୁକରି ଆମର ସୁବିଧା ବର୍ତ୍ତମାନ ଜନସାଧାରଣଙ୍କର କୌଣସି ସୁବିଧା ନାହିଁ। ସବୁ ଅସୁବିଧା ହେଉଛି, ପାଣି ନାହିଁ ବନ୍ଧରେ, ତାପରେ ଡ୍ୟାମ୍ ଯାହା ଇଏ ହେଉଛି ସଫା ହେଉନି, ଦେଖିକିରି ସେଇଟା ଦେଖ ତମେ ଯାଇକିରି। ସରକାରୀ ଲୋକ ବର୍ଷରେ ଛଅ ମାସରେ ଆସୁଛନ୍ତି, କିଏ ଆଉଛି ନ ଆଉଛି, ରକ୍ଷଣାବେକ୍ଷଣ ଜଣେ ଅଛି ଖଲାସି, ସିଏ ତାର ସେ ତା କାମରେ କେତେବେଳେ ଆଉଛି କେତେବେଳେ ନାହିଁ। ଆମର ଦେଖନ୍ତୁ ଆଜ୍ଞା, ଏରା ସବୁ ପଥର ପେଚିଂ କରିବାକୁ ଆସିଥିଲେ ଆଜ୍ଞା, ଦେଖନ୍ତୁ ଆମର ସେ ବଡ଼ ସଂଖଣ ଆଜ୍ଞା ପୁରା ଟୋଟାଲ ଆଜ୍ଞା ପୁରା ଭାଙ୍ଗି ଯାଇଛି, ଟୋଟାଲ ଆଜ୍ଞା ପୁରା ଆଉ କିଛି ଅବସ୍ଥା ନାହିଁ ତାର। ସେ ଭାଙ୍ଗି ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଆସୁଛି ଆଜ୍ଞା, ସେମାନେ ସବୁ ବର୍ବାଦ କରି ଖାଇଦେଉଛନ୍ତି। ଦେଖନ୍ତୁ ଆଜ୍ଞା ସେଟା ସବୁ ଦେଖନ୍ତୁ, ଏଟା ସବୁ ଆମର ପ୍ଲେଟ୍ ଆଜ୍ଞା ବଡ଼ି ସବୁ ଯାକ, ସେ ପ୍ଲେଟ୍ ଆଜ୍ଞା ଲଗେଇବାର ନାହିଁ, ଏଟା ସବୁ ପାଞ୍ଚ ଛଅ ଦିନ ତଳେ ଆଜ୍ଞା ସବୁ ଏରା କାମ ଲାଗିଛି ଆଜ୍ଞା, ଏଟା ସବୁ ଯାକ ବର୍ବାଦ କରି ସବୁ ଖାଇଦେଉଛନ୍ତି। ଭିତ୍ତିଭୂମି ଉନ୍ନତିକରଣ ନାଁରେ ଆସୁଥିବା ଅନୁଦାନ ଯନ୍ତ୍ରୀୟ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ହରିଲୁଟ ହେଉଥିବା ଅଭିଯୋଗ ହୋଇଛି। ମନରେଗା ଯୋଜନାରେ ଡ୍ୟାମ୍ ଉନ୍ନତିକରଣ ନାଁରେ ଲକ୍ଷାଧିକ ଟଙ୍କାର ଜାଲ ବିଲ୍ ଉଠାଯାଇଥିବା ବେଳେ ପ୍ରକଳ୍ପ ବାସ୍ତବ ଉନ୍ନତିକରଣ କିନ୍ତୁ କେବଳ କାଗଜ କଲମରେ ଅଟକିଛି। ରକ୍ଷଣାବେକ୍ଷଣ ହେଉନଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ନୟାଗଡ଼ କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ। କେନାଲରେ ଆମର ପାଣି ଯାଉଛି, କେନାଲରେ ଯେତିକି ଆମର ଟେଲ୍ ଏଣ୍ଡକୁ ପାଣି ଯିବା କଥା ଯାଇପାରୁଛି। ପ୍ରୋଜେକ୍ଟ ଏମିତି ବର୍ଷା ଦିନେ ଗଛପତ୍ର ହେଇଛି, ତାକୁ ଠିକ୍ ରକ୍ଷଣାବେକ୍ଷଣ ପାଇଁ ଯେଉଁ ଆମର ଯେତିକି ହେଡ଼୍ରେ ଆସିବା କଥା ପଇସାପତ୍ର ଆସିପାରୁନି, ଏବଂ ଷ୍ଟାଫ୍ ଆମର ସଫିସିଏଣ୍ଟ ନାହାନ୍ତି, ଯାହାକି ରକ୍ଷଣାବେକ୍ଷଣରେ ଟିକେ ଅବହେଳା ହେଇପାରୁଛି। ନୟାଗଡ଼ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ପ୍ରତିବର୍ଷ ନୂଆ ନୂଆ ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ବାଟ ମାରଣା ହେଉଥିବା ବେଳେ ଚାଷୀଙ୍କ କାମରେ ଆସୁନି ପ୍ରକଳ୍ପ, ଯାହା ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତାକୁ ପଦାରେ ପକାଉଛି, ଫଳରେ ପାଣିରେ ପଡୁଛି କୋଟି କୋଟି ଟଙ୍କା। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।